ନମସ୍କାର ଚାଷୀ ଭାଇ, ଆପଣମାନଙ୍କୁ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା। ଆଉ ଆସନ୍ତୁ, ଆପଣମାନଙ୍କୁ ଆଜି ନେଇକି ଆସିଅଛି ଏକ ଆମମାନଙ୍କର ଅଞ୍ଚଳରେ ବର୍ତ୍ତମାନ ମକାରେ ଅନେକ ପ୍ରକାର ପୋକ ଦେଖିବାକୁ ମିଳୁଛି, ଯାହା ଆପଣମାନଙ୍କୁ ବର୍ତ୍ତମାନ ଯେଉଁପରି ମାତ୍ରାରେ ପୋଲ ଆର୍ମି ୱାର୍ମ ବୋଲିକି ଏକ ଯେଉଁ ପୋକ ଆସିଅଛି, ବର୍ତ୍ତମାନ ସୁଦ୍ଧା ଆମ ଅଞ୍ଚଳରେ ବହୁତ ମାତ୍ରାରେ ବ୍ୟାପିବାରେ ଲାଗିଅଛି। ତେଣୁକରି ଆସନ୍ତୁ, ଆପଣମାନଙ୍କର ଗହଣକୁ ନେଇକି ଆସିଅଛି ଗୋଟେ ଫିଲ୍ଡକୁ। ଆଉ ସେ ଫିଲ୍ଡରେ ମଧ୍ୟ ଆମେ ଦେଖିବାକୁ ପାଉଛୁ, ମୋ ସାଙ୍ଗରେ ଅଛନ୍ତି ଜଣେ ଭାଇ, ନିଜେ ତାଙ୍କେ ଚାଷ କରିଛନ୍ତି ମଧ୍ୟ। ଆଉ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ପୋକଟି, ଆଉ ନିଶ୍ଚିତ ଭାବରେ ଏଇ ପୋକ ଗୋଟେ ଜାଗାରେ ନୁହଁ, ଅନେକ ପ୍ରକାର ଜାଗାରେ ନେଇକି ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବରେ ନେଇକି ଫିଲ୍ଡରେ ଲାଗିଛି। ଆପଣମାନେ ଫିଲ୍ଡରେ ମଧ୍ୟ ଦେଖିପାରିବେ, ଆଉ ନିହାତି ଭାବରେ ଏଇ ଯେଉଁ ଗଛ ବୁନ୍ଦା ଯାକ ବହୁତ ମାତ୍ରାରେ ଖାଇବାରେ ଲାଗିଛନ୍ତି। ନିଶ୍ଚିତ ଭାବରେ ଏସବୁ ସମସ୍ୟାକୁ ଦୂର କରିବା ପାଇଁ ବର୍ତ୍ତମାନ ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ନିହାତି ଭାବରେ ଏକ ଭିଡ଼ିଓ ଆପଣମାନଙ୍କୁ ଦେଖାଇବା ପାଇଁ ଚାହେଁ। ତା'ର ନିରାକରଣ କିଭଳି ଭାବରେ ଆପଣମାନେ ଏହାକୁ ନିରାକରଣ କରିପାରିବେ ସେ ବିଷୟରେ ନେଇକି ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ନେଇକି ଆପଣମାନଙ୍କୁ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଭିଡ଼ିଓ କ୍ଲିପ୍ରେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହେଁ। ତ ଆସନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣମାନେ ନିଜର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କର କୃଷି କାର୍ଯ୍ୟରେ ନିଶ୍ଚିତ ଭାବରେ କାର୍ଯ୍ୟକୁ ଆସିବ। ଧନ୍ୟବାଦ। ଆସନ୍ତୁ ଆମେ ୱାଚ୍ କରିବା ସେଇ ଭିଡ଼ିଓଟିକୁ। ଆମ ରାଜ୍ୟରେ ପ୍ରାୟ 2.5 ଲକ୍ଷ ହେକ୍ଟର ମକା ଚାଷ କରାଯାଏ। ହାଇବ୍ରିଡ୍ ମକା, ମିଠା ମକା ଓ ବେବିକର୍ଣ୍ଣର ଚାହିଦା ସାଙ୍ଗକୁ ମକା ଏକ ସ୍ୱଳ୍ପ ଅବଧିର ଫସଲ ହୋଇଥିବାରୁ ଏହା ଚାଷୀମାନଙ୍କ ପାଖରେ ବିଶେଷ ଆଦୃତ। ମକାର ବଜାର ଚାହିଦା ଯୋଗୁଁ ଏହା ଏକ ଅର୍ଥକରୀ ଫସଲ ରୂପେ ପରିଗଣିତ। ଏବେ କିନ୍ତୁ ଏହି ଫସଲ ପାଇଁ ଏକ ବିପଦ ଦେଖାଦେଇଛି। ଗୋଟିଏ ଅତ୍ୟନ୍ତ କ୍ଷତିକାରକ ବହୁଭୋଜୀ କୀଟ ଫଲ୍ ଆର୍ମି ୱର୍ମ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ମକା ଫସଲର ପ୍ରଭୂତ କ୍ଷତି ଘଟାଉଛି। ଏହି କୀଟର ମୂଳ ଉତ୍ପତ୍ତି ସ୍ଥଳ କ୍ରାନ୍ତୀୟ ଆମେରିକା ହୋଇଥିଲେ ମଧ୍ୟ ଆମେରିକା ବ୍ୟତୀତ ଏହି କୀଟମାନେ 2016 ଆଫ୍ରିକା ମହାଦେଶରେ ମକା ଫସଲର ବ୍ୟାପକ କ୍ଷତି କରି ଅନ୍ୟାନ୍ୟ ଦେଶକୁ ମାଡ଼ି ଆସିଛନ୍ତି। ଆମ ଦେଶରେ 2018 ଏହା ପ୍ରଥମେ କର୍ଣ୍ଣାଟକର ଶିମୋଗା ଏବଂ ଦାବନଗିରିଠାରେ ପରିଲକ୍ଷିତ ହେବା ପରେ ଧୀରେ ଧୀରେ ଦେଶର ଅନ୍ୟ ରାଜ୍ୟମାନଙ୍କୁ ବ୍ୟାପିଯାଇଛି। ଓଡ଼ିଶାରେ ମଧ୍ୟ 2018 ପ୍ରମୁଖ ମକା ଚାଷ ହେଉଥିବା ଅଞ୍ଚଳମାନଙ୍କରେ ଏହା ଦେଖାଦେଇଛି। ଏହି କୀଟ ଗୋଟିଏ ବହୁଭୋଜୀ କୀଟ ହୋଇଥିବାରୁ ଅନ୍ୟାନ୍ୟ ଫସଲମାନଙ୍କରେ ମଧ୍ୟ କ୍ଷତି ଘଟାଇବାର ଆଶଙ୍କା ରହିଛି। ଏହି କୀଟ ଯୋଗୁଁ ଚାଷୀମାନଙ୍କର ପ୍ରଭୂତ ଆର୍ଥିକ କ୍ଷତି ଘଟୁଥିବା କାରଣରୁ ଏହାର ଚିହ୍ନଟ ଏବଂ ପରିଚାଳନା ବିଷୟରେ ସେମାନେ ଜାଣିବା ଏକାନ୍ତ ଜରୁରୀ। ପ୍ରଥମେ ଜାଣିବା ଏହି କୀଟକୁ ଚିହ୍ନିବା କିପରି। ପୂର୍ଣ୍ଣାଙ୍ଗ ପ୍ରଜାପତିଟି ବଳିଷ୍ଠ ଓ ଦ୍ରୁତଗତିରେ ଉଡ଼ିବାର ସାମର୍ଥ୍ୟ ରଖିଥାଏ। ଏହା ଗୋଟିଏ ରାତିରେ ପ୍ରାୟ 250 ଅତିକ୍ରମ କରି ନୂଆ ସ୍ଥାନମାନଙ୍କରେ ବଂଶବୃଦ୍ଧି କରିପାରେ। ମା ପ୍ରଜାପତି ପତ୍ରାଛାଦ ନିକଟରେ ମେଞ୍ଚା ମେଞ୍ଚା କରି ଅଣ୍ଡା ଦିଏ। ପ୍ରତ୍ୟେକ ମେଞ୍ଚାରେ ହାରାହାରି 200 ଅଣ୍ଡା ଥାଏ। ଅଣ୍ଡା ମେଞ୍ଚାକୁ ମା ପ୍ରଜାପତି ନିଜର ଲୋମ ଦ୍ୱାରା ଘୋଡ଼ାଇ ଦେଇଥାଏ। ଏହା ତୁଳା ମେଞ୍ଚା ପରି ଦେଖାଯାଏ। 2-3 ପରେ ଅଣ୍ଡା ମେଞ୍ଚାରୁ ଫୁଟି ଶୁକଗୁଡ଼ିକ ବାହାରିଥାନ୍ତି। ପ୍ରାଥମିକ ଅବସ୍ଥାରେ ଏମାନେ ଏକାଠି ରହିବାକୁ ଭଲ ପାଆନ୍ତି ଓ ଦଳବଦ୍ଧ ହୋଇ ପତ୍ରରୁ ସବୁଜ ଅଂଶ କୋରି ଖାଆନ୍ତି। ଫଳସ୍ୱରୂପ ପତ୍ର ଉପରେ ଧଳା ଗାରମାନ ଦେଖାଯାଏ। ପରବର୍ତ୍ତୀ ଅବସ୍ଥାରେ ଶୁକଗୁଡ଼ିକ ଗୋଟିଏ ଗୋଟିଏ ଅଲଗା ହୋଇଯାଆନ୍ତି ଓ ପତ୍ରକୁ କୋରି ତହିଁର ସବୁଜ ଅଂଶ ଖାଆନ୍ତି, ଯଦ୍ୱାରା ପତ୍ରରେ ଅଣ୍ଡାକୃତି ଧଳା ଦାଗ ଦେଖାଯାଏ, ଯାହାପରେ ଏହା କଣା କଣା ହୋଇଥାଏ। ପତ୍ର ସନ୍ଧ୍ୟା ମଧ୍ୟରେ ଶୁକ ଲୁଚି ରହି ଖୋଲିନଥିବା ପତ୍ରକୁ ଖାଇଯାଆନ୍ତି ଓ ତା ମଧ୍ୟରେ ମଳତ୍ୟାଗ ମଧ୍ୟ କରିଥାନ୍ତି। ଏହି ଶୁକକୁ ଚାଷୀମାନେ ଭଲ ଭାବରେ ଚିହ୍ନିବା ଦରକାର। ଶୁକର ମୁଣ୍ଡଟି କମଳା ମିଶା ମାଟିଆ ରଙ୍ଗର ଓ ମୁଣ୍ଡରେ ଗୋଟିଏ ଓଲଟା ଇଂରାଜୀ ୱାଇ ଆକୃତି ଚିହ୍ନ ସ୍ପଷ୍ଟ ଦେଖାଯାଏ। ଏହାର ଶରୀର ବାଦାମୀ ରଙ୍ଗର
ଓ ଶରୀରର ଶେଷ ଭାଗରେ ବର୍ଗାକୃତିରେ ଚାରିଟି କଳା ବିନ୍ଦୁ ଥାଏ। ସମୟକ୍ରମେ ଏମାନଙ୍କ ବର୍ଣ୍ଣରେ ପରିବର୍ତ୍ତନ ଘଟି ଶରୀରରେ କଣ୍ଟା ସୃଷ୍ଟି ହୋଇଥାଏ। ଏହା ମାଟିରେ କୋଷା ବାନ୍ଧି ଅବଶେଷରେ ପୂର୍ଣ୍ଣାଙ୍ଗ ପ୍ରଜାପତିରେ ପରିଣତ ହୁଏ। ପତ୍ରର କ୍ଷତି କରିବା ଛଡ଼ା ଶୁକଗୁଡ଼ିକ ଚଅଁର ଓ ମକାକୁ ମଧ୍ୟ ଖାଇ ନଷ୍ଟ କରିଥାନ୍ତି। ପରିଚାଳନା କୀଟମାନଙ୍କୁ ଚିହ୍ନିବା ପରେ ଆତଙ୍କିତ ନ ହୋଇ ଏହାର ଆକ୍ରମଣକୁ ପ୍ରତିହତ କରନ୍ତୁ। ମକା ବୁଣିବା ପୂର୍ବରୁ ବିହନକୁ କେଜି ପ୍ରତି 4 mm ସାଇ ଆଣ୍ଟ୍ରାନିଲିପ୍ରୋନ 19.8% ଓ ଥାୟୋମେଥୋକ୍ସାମ 19.8% FS ବିଶୋଧନ କଲେ ପ୍ରାଥମିକ ଅବସ୍ଥାରେ କୀଟ ଆକ୍ରମଣରୁ ସୁରକ୍ଷା ମିଳିଥାଏ। ଅଣ୍ଡା ମେଞ୍ଚାକୁ ହାତରେ ଦଳି ନଷ୍ଟ କରିଦିଅନ୍ତୁ। ପ୍ରଥମାବସ୍ଥାର ଶୁକଗୁଡ଼ିକ ଏକାଠି ଥିବା ସମୟରେ ଏମାନଙ୍କୁ ସଂଗ୍ରହ କରି କିରୋସିନ ମିଶା ପାଣି କିମ୍ବା ନିଆଁରେ ନଷ୍ଟ କରିଦିଅନ୍ତୁ। ମକା କିଆରୀ ଚାରିପଟେ ଏକ ଧାଡ଼ି ହାଇବ୍ରିଡ୍ ନାପିୟର ଘାସ ଲଗାଇଲେ କୀଟମାନେ ସେଥିରେ ଅଣ୍ଡା ଦେବାକୁ ପସନ୍ଦ କରିବେ। ଏହି ପଦ୍ଧତିରେ ସେମାନଙ୍କୁ ନଷ୍ଟ କରିଦେଲେ ମକା ଫସଲ ଆପେ ଆପେ ସୁରକ୍ଷିତ ରହିବ। ଏକର ପ୍ରତି 12-15 ବାଉଁଶ କଣି ପୋତିଲେ ଶିକାରୀ ପକ୍ଷୀମାନେ ଏଥିରେ ବସି ଶୁକ ଓ ଅଣ୍ଡା ମେଞ୍ଚାକୁ ଖାଇଯାଆନ୍ତି। ଏକର ପ୍ରତି 5-6 ଫେରମନ ଜନ୍ତା ବସାଇଲେ ପୁରୁଷ କୀଟଗୁଡ଼ିକ ଜନ୍ତାରେ ପଡ଼ିବେ ଓ ଏହାଦ୍ୱାରା କୀଟଙ୍କ ଗତିବିଧି ଜଣାପଡ଼ିବା ସହ ସେମାନଙ୍କ ବଂଶବୃଦ୍ଧିରେ ମଧ୍ୟ ବାଧା ସୃଷ୍ଟି ହେବ। ଏକର ପ୍ରତି 50,000 ଟ୍ରାଇକୋଗ୍ରାମା ଅଣ୍ଡା ପରାଶ୍ରୟ ବିରୁଡ଼ି ଛାଡ଼ିବା ଦ୍ୱାରା କୀଟର ଅଣ୍ଡା ମଧ୍ୟ ନଷ୍ଟ ହୋଇଥାଏ। ପ୍ରଥମେ ନିମ୍ବ ଆଧାରିତ ବିଷ କିମ୍ବା ନିମ୍ବ ତେଲ ପ୍ରୟୋଗ କରି କୀଟମାନଙ୍କୁ ନିୟନ୍ତ୍ରିତ କରନ୍ତୁ। ବାଲି ପାଉଁଶ ଓ ମାଟି ମିଶାଇ ପତ୍ର ସନ୍ଧ୍ୟାରେ ପ୍ରୟୋଗ କଲେ ତାହା କୀଟଙ୍କୁ ଅରୁଚିକର ହୋଇଥାଏ। କୀଟ ଆକ୍ରମଣ ଅଧିକ ହେଲେ କାଟା ହାଇଡ୍ରୋକ୍ଲୋରାଇଡ୍ 4G କିମ୍ବା ଫିପ୍ରୋନିଲ 0.3G ପତ୍ର ସନ୍ଧ୍ୟାରେ ପ୍ରୟୋଗ କରନ୍ତୁ। ଏମାମେକ୍ଟନ ବେଞ୍ଜଏଟ୍ 5% SG ଅଧ ମିଲିଲିଟରକୁ 1 liter ପାଣିରେ ମିଶାଇ ପତ୍ର ସନ୍ଧ୍ୟାରେ ସ୍ପ୍ରେ କରାଯାଇପାରେ। ଏହା ସହିତ କିଛି ଗୁଡ଼ ମିଶାଇଲେ ଅଧିକ ସୁଫଳ ମିଳିଥାଏ। 10 kg କୁଣ୍ଡା 2 kg ଗୁଡ଼କୁ 2-3 ଘଣ୍ଟା ଧରି ପାଣିରେ ଭିଜାଇ ସେଥିରେ 100 g ଥାଇଓଡିକାର୍ଡ 75% WP ମିଶାଇ ପତ୍ର ସନ୍ଧ୍ୟାରେ ପ୍ରୟୋଗ କରିବା ଉଚିତ। ଏସବୁ ସାଙ୍ଗକୁ ଚାଷୀମାନେ ମକା ସହ ଅନ୍ତଃଫସଲ ଭାବରେ ହରଡ଼, ଝୁଡ଼ଙ୍ଗ, ଗୁଆଁର, ଧନିଆ ଆଦି କରିବା ଉଚିତ। ଏହାଦ୍ୱାରା ଉପକାରୀ କୀଟମାନଙ୍କର ବଂଶବୃଦ୍ଧି ହୋଇଥାଏ ଓ ଫଲ୍ ଆର୍ମି ୱର୍ମର ବଂଶ ଆପେ ଆପେ ନିୟନ୍ତ୍ରିତ ହୋଇଯାଏ। ଏହି କୀଟଙ୍କ ଜୀବନଚକ୍ର ଚିହ୍ନିବାର ଉପାୟ ଓ କ୍ଷତିର ଲକ୍ଷଣ ତଥା ପରିଚାଳନା ପଦ୍ଧତି ସମ୍ପର୍କରେ ଚାଷୀମାନେ ସଚେତନ ହେଲେ ତହିଁରୁ ସୁଫଳ ପାଇବେ ନିଶ୍ଚୟ। ଧନ୍ୟବାଦ। ଆପଣମାନେ ବହୁତ ସମୟ ଦେଇକି ଆଜିକାର ଏଇ ପୋଲ୍ ଆର୍ମି ୱାନ୍ ତଥା ଆମମାନଙ୍କର ଅଞ୍ଚଳରେ ବଢ଼ି ଚାଲିଥିବା ଏଇ ଯେଉଁ ପୋକ ବିଷୟରେ ଆପଣମାନେ ଏଇ ଭିଡ଼ିଓ ଦ୍ୱାରା ଆପଣମାନେ ଦେଖିପାରିଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଏଇ ଭିଡ଼ିଓର ସାହାଯ୍ୟରେ ଆପଣମାନେ ନିରାକରଣର ବିଷୟ ଆପଣମାନେ ଜାଣିଛନ୍ତି। ତେଣୁକରି ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇକରି ଆପଣମାନେ ଏଇ ଭିଡ଼ିଓଟି ୱାଚ୍ କରିଥିବା ହେତୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେଉଛି। ଯଦି ଏଭଳିଆ ଆପଣମାନେ ଭିଡ଼ିଓ ତଥା ଆପଣମାନଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟରେ ତଥା ଏଗ୍ରିକଲଚର ବିଷୟରେ ଆପଣମାନେ ଯଦି କିଛିଟା ଶିଖିବା ପାଇଁ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ ମୋ ସହିତ ଯୋଡ଼ି ରୁହନ୍ତୁ। ଆଉ ଏଭଳିଆ ନ୍ୟୁ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ୍ ଜୟ ଭାରତ।